ଜଣେ ଟ୍ୟୁସନ୍ ମାଷ୍ଟର ସୁରକୁ ପ୍ରତ୍ୟେକ ଦିନ ଟ୍ୟୁସନ୍ କରତେ ଯାଏ। ରାତି 9ଟା 10ଟା ହେଲେ ଘରକୁ ଫେରେ। ଦିନ ସାଇକେଲରେ ଯାଏ, ପୁଣି ଘରକୁ ଫେରି ଆସେ। ଦିନେ ସେଦିନ ସାଇକେଲରେ ଯାଇନି, ବସ୍ରେ ପଳେଇ ଯାଇଛି। ଆସିଲା ବେଳକୁ ତାଙ୍କ ଗାଁର ଜଣେ ରିକ୍ସାବାଲା ଥାଏ, ତାକୁ କହିଲେ, "ଭାଇ, ଗଲାବେଳକୁ ମୁଁ ଆଜି ସାଇକେଲ ଫାଇକେଲ କିଛି ଆଣିନାହିଁ, ସାଥିରେ ଯିବା। ତୁମେ କେତେବେଳକୁ ଯିବ?" ସେ କହିଲା, "ଏଇ 9ଟା 9:30 ବେଳକୁ ପଳେଇବା।" ଆଉ କହିଲା, "ମୁଁ ବି ସେଇ 9ଟା 9:30 ବେଳକୁ ଟ୍ୟୁସନ୍ରୁ ପଳେଇ ଆସିଥିବି, କଲେଜ ଛକରେ ଥିବ, ଗଲେ ସାଥିରେ ପଳେଇବା।" ଆଉ କହିଲା, "ହଉ ତାହେଲେ, ତୁ ସେଇ 9ଟା 9:30 ବେଳକୁ ପଳେଇ ଆସିବୁ।" ଇଏ କ'ଣ କରିଛି, 9ଟା 9:30 ବେଳକୁ ଟ୍ୟୁସନ୍ ସାରିକି ଆସିକି ସେଠି ଠିଆ ହେଇଛି। ସେତେବେଳେ ଗୋଟେ ରିକ୍ସାବାଲାଟେ ଆସିଲା। ଦେଖିଲାକୁ ଯାହାକୁ କହିଥିଲା ସେଇ ଆସିଲା। ଆସିକି ସେ ରିକ୍ସାରେ ବସିଲା, ଟିକେ ଚଲେଇକି ଚାଲିଲେ। କିଛି ବାଟ ଗଲା ପରେ ଯିଏ ଲୋକଟା ଚଲଉଥିଲା, ତା ଗୋଡ଼ ଗୁଡ଼ାକ ସବୁ ଘୋଡ଼ା ଗୋଡ଼ ରଙ୍ଗ ହେଲା। ସେ ପେଡ଼ାଲ ମାରୁଛି, ଗୋଡ଼ ନାହିଁ, ଖାଲି ଘୋଡ଼ା ଗୋଡ଼ ରଙ୍ଗ ହେଲା। ଇଏ କହିଲା, ତ ମୁଁ ତା ହାତର ଆଇନି, ୟା ଘୋଡ଼ା ଗୋଡ଼ ଗୁଡ଼ା କିନ୍ତୁ ଘୋଡ଼ା ଗୋଡ଼ ରଙ୍ଗ ହେଲାଣି। ଦେଖି ତାକୁ ଟିକେ ଦେଢ଼େଇକି ଅନେଇଲା। ଅନେଇଲାକୁ ତା ମୁହଁଟା ଗୋଟେ ଅସୁର ରକମ ଦେଖାଗଲାଣି। ଦେଖି ସେ ଭାବିଲା, ଏଟା କିଶୋର, ମୁଁ ତ କାହା ହାତରୁ ପଳେଇ ଆସିନି, ଏଟା ଭୂତ ଫୂତ ବାହାରିଲେ କି? ଦେଇକି କହିକି ଫାକ୍ କିନା ଏକାଥରେ ଡେଇଁ ପଡ଼ିଲା ରିକ୍ସାରେ। ଧାଇଁଲା, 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 ଧାଇଁଲା। ପାଖରେ ଗୋଟେ ବୁଦାଟେ ଥିଲା, ସେ ବୁଦାଟା ମୂଳରେ ବସି ପଡ଼ିଲା। ତାପରେ ଦେଖିଲା ଆଉ ରିକ୍ସା ଫିକ୍ସା କିଛି ନାହିଁ, କିଆଡ଼େ ପଳେଇଗଲେ। ତାପରେ ଦେଖିଲା ଗୋଟେ ମୋଟର ସାଇକେଲଟେ ଆସୁଛି। ଇଏ କହିଲା, ହଁ, ମୋଟର ସାଇକେଲଟା ଆସିଲାଣି, ମୁଁ ସେ ମୋଟର ସାଇକେଲ ପଳେଇଯିବି। ଆଉ ଦେଖିଲା ତାଙ୍କ ଗାଁ ଲୋକର ଜଣେ ଲୋକଟେ ଚଲେଇକି ଆସୁଛି। କହିଲା, "ଏ ଭାଇ, ଟିକେ ରହ, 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 ହାତରେ ଯିବା।" ଦେଖି ସେ କହିଲା, "ଏଇଠୁ ପୁରା ଗୋଟେ ଗୋଟେ ଭୂତ ବାହାରିଲା, ଏଇଠୁ ମୁଁ ଆସିଥିଲି, ଏଇରକମ ହେଲା।" କହିଲା, "ହଉ ବ।" ସେ ମୋଟର ସାଇକେଲ ବସିଲା। ବସେଇ କିଛି ବାଟ ଗଲା। ଗଲା ପରେ ସେ ଯିଏ ମୋଟର ସାଇକେଲ ଚଲାଉଥିଲା, ଏ ମିରର ବାଟକୁ ଇଏ ଅନେଇଲା ବେଳକୁ ଜବର ବଡ଼ ବଡ଼ ନିଶ, ଜବର ବଡ଼ ବଡ଼ ଦାନ୍ତ, ଆଖି ଗେଡ଼ା ଗେଡ଼ା ଆଖି ସବୁ। ଇଏ ସେ ମିରର ବାଟ ଅନେଇ ଦେଲା, ପୁରା ଏଡ଼େ ଏଡ଼େ ଦେଖାହେଉଛି। ଏଇଟା ଗୋଟେ କିସ? ସେଇ ତ ସେଇ ଭୂତ ତ। ଆଉ ଏଇଟା ତ ବଡ଼ ଭୂତଟା ନା ଗୋଟେ କିସ? ଆଉ କହିକି ସେ କ'ଣ କରିବ, କ'ଣ କରିବ, ମୋଟର ସାଇକେଲଟା ଚାଲିଛି ଆସ୍ତେ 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 କରିକି ଡେଇଁ ପଇଲା। ଡେଇଁ ପଡ଼ିକି ସେ ଫେର୍ ଯାଇକି ସେ ବିଲ କିଆରି କଡ଼ର ଗୋଟେ ହିଡ଼ କଡ଼ର ଲୁଚିଲା। କହିଲା, ଶଳା ଇଏ ପଳେଇ ଯାଉ। ଯାହା ମୋଟର ସାଇକେଲଟା ସେବାଟେ ତାର ପଳେଇଗଲା। କିଛି ବାଟ ଗଲା, କିଛି ସମୟ ଗଲା। ଗଲା ପରେ ଗୋଟେ କାର୍ଟେ ଆଇଲା। କାର୍ଟା ଆସିଲା ଯେମିତି ଦେଖିଲା, ଅନେଇ ଦେଲା, ଓହୋ, ତାଙ୍କ ଗାଁ କାର୍। କହିଲା, "ଭାଇ, ଟିକେ ରହ, ରହ, ପଳେଇବା। ଏଇରକମ କଥା, ଏଇରକମ ଗୋଟେ ମୋଟର ସାଇକେଲ, ଏଇରକମ ଗୋଟେ ରିକ୍ସାରେ ଏଇରକମ ଆସିକି ମୋ ପରିସ୍ଥିତି ଏଇଆ ହେଲାଣି, ମୋତେ ଖାଲି ଟିକେ ନେଇ ଘର ପହଞ୍ଚେଇ ଦେନା।" କହିଲା, "ଆସୁନ।" ବସିଲା, ଯାଇକି ଗଲା। ଗଲା ପରେ ଯାଇକି କିଛି ବାଟ ଯାଇଛି, କାର୍ଟା ଆଉ କାର୍ ରଙ୍ଗ ଦେଖା ହେଉନି, ଏଇଟା ଗୋଟେ ଟ୍ରକ୍ ହେଇଗଲା। କହିଲା, "ହଁ, ମୁଁ କାର୍ର ଆସିନି, ଏଇଟା ଗୋଟେ ଟ୍ରକ୍ ହେଇଗଲାଣି। କିସ କିସ କରିମି, କିସ କରିମି? ଏଟା ବି ତ ସେଇ ଭୂତ, ଇଏ ମୋତେ ଖାଇଦେବ, ମୋତେ ତ ଇଏ ଖାଇଦେବ, ଆଉ ମୋତେ ଇଏ ଖାଇଦେବ।" ସେଇ ସମୟରେ ତା ଆଗ ଆଡ଼ୁ ଆଉ ଗୋଟେ ଟ୍ରକ୍ ଆସିଲା। ଏମିତି ଟ୍ରକ୍ ଆସିଲା, ଏଟା ତ ଭୂତ ଟ୍ରକ୍। ସିଏ ଏକାଥରେ ଆସିଲା, ପୁରା ସିଧା କୁଟିଦେଲା। କୁଟିଦେଲା ଯେମିତି, ଇଏ ସେ ଟ୍ରକ୍ର ଥିଲା, ଟ୍ରକ୍ର ଥିଲା ବୋଲି ସିନା ଭାବୁଛି, କିନ୍ତୁ ସେ ଟ୍ରକ୍ର ନାହିଁ। ତାକୁ ଏକାଥରେ ଚାପି ଦେଇକି ପଳେଇଲା। ତାଙ୍କ ଗାଁ ଲୋକ ସବୁ ଖବର ପାଇଗଲେ ଯେ ଗୋଟେ ଟ୍ରକ୍ ଚାପି ଦେଇକି ପଳେଇଛି। ଗାଁ ଲୋକ, ଘର ଲୋକ ସବୁ ଧାଇଁ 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 ଧାଇଁକି ଆସି ଦେଖିଲେ। ଦେଖିଲେ ଇଏ ସେତେବେଳକୁ ପୁରା ଅଚେତ ହେଇଯାଇଛି, ଆଉ ଟ୍ରକ୍ ଚାପିକି ତା ଗୋଡ଼ ଗୋଟେ ଭାଙ୍ଗି ଦେଇଛି। ଆଉ ତାକୁ ହସ୍ପିଟାଲ ନେଇଗଲେ। ଲୋକଟା ଯାହା ହଉ, ଲୋକଟା ବଞ୍ଚିଗଲା। ଭୂତମାନଙ୍କର ଏଇରକମ କାହାଣୀ।